राज्य ବିବାଦର ସମାଧାନ ପାଇଁ ଗଠନ ହେବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ସେ ଜଳ ବିବାଦ ହେଉ କି ସୀମା ବିବାଦ, କୋର୍ଟ କଚେରୀ କି ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନା ହିଁ ହେବ ସମାଧାନର ମାର୍ଗ। ଆପୋଷ ଆଲୋଚନା ମାଧ୍ୟମରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରାଯାଇ ପାରିବ। ମହାନଦୀରୁ ନେଇ ପୋଲାଭରମ, ବଂଶଧରାରୁ କୋଟିଆ, ପଡ଼ୋଶୀଙ୍କ ସହ ବର୍ଷ ବର୍ଷର ବିବାଦ, ବଦଳିଛି ସରକାର, ବଦଳିବ ବିବାଦ ସମାଧାନର ରଣନୀତି। ଆନ୍ଧ୍ର ସହ ଜଳ ଓ ସୀମା ବିବାଦ, ଛତିଶଗଡ଼ ସହ ଜଳ ବିବାଦ, ପୋଲାଭରମ ବଂଶଧରାକୁ ନେଇ ଆନ୍ଧ୍ର ବିବାଦ, ପୁଣି କୋଟିଆ ସୀମାକୁ ନେଇ କଳି, ଏପଟେ ମହାନଦୀ ଜଳକୁ ନେଇ ଛତିଶଗଡ଼ ସହ ବିବାଦ। ଚବିଶ ବର୍ଷର ସରକାର ବିବାଦ ତ ସମାଧାନ କଲାନି, ବରଂ କୋର୍ଟ କଚେରୀ ଓ ଟ୍ରିବ୍ୟୁନାଲରେ ମାମଲା ଅଧିକ ଗୋଳମାଳିଆ ହେଲା। ସମୟ ଗଡ଼ିଲା ହେଲେ ବାହାରିଲା ନାହିଁ ସମାଧାନର ବାଟ। ଆସନ୍ତୁ ନଜର ପକାଇବା ଏ ଚାରି ଆନ୍ତଃରାଜ୍ୟ ବିବାଦ ଉପରେ। ମହାନଦୀ ବିବାଦ, ଉପର ମୁଣ୍ଡରେ ଛତିଶଗଡ଼ ମନ ଇଚ୍ଛା ବ୍ୟାରେଜ କରି ପାଣି ଅଟକାଇବାକୁ ନେଇ ଉପୁଜିଥିଲା ବିବାଦ। ପ୍ରଥମେ ବିଜେଡି ସରକାର କହିଲେ ଉପର ମୁଣ୍ଡରେ ଯେତେ ବ୍ୟାରେଜ କଲେ ବି ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବନି। ହେଲେ 2017 ପଞ୍ଚାୟତ ନିର୍ବାଚନ ବେଳେ ଏହାକୁ ବଡ଼ ପ୍ରସଙ୍ଗ କରି କେନ୍ଦ୍ର ଅବହେଳାର ନାରା ଦେଲେ ବିଜେଡି ସରକାର। ମହାନଦୀକୁ ମା' କହି କଳସ ଶୋଭାଯାତ୍ରା ବି କଲେ। 2018 ଜଳସମ୍ପଦ ମନ୍ତ୍ରୀ ଓ ସଚିବ କହିଲେ ତଳ ମୁଣ୍ଡରେ ମହାନଦୀରେ 7 ବ୍ୟାରେଜ ହେବ, ହେଲେ କ୍ଷମତାରୁ ଗଲେ ସିନା, ହେଲେ ପ୍ରସ୍ତାବିତ ସ୍ଥାନରେ ମାଟି ମୁଠାଏ ପକାଇଲେ ନାହିଁ। କୋଟିଆ ବିବାଦ, କୋଟିଆରେ ଆନ୍ଧ୍ର ଦାଦାଗିରି କରୁଛି, ଓଡ଼ିଶା ସୀମାରେ ପଶି ଓଡ଼ିଶା ମାଟିକୁ ନିଜର କହୁଛି, ହେଲେ ଚବିଶ ବର୍ଷର ସରକାର ଏହି ବିବାଦ ସମାଧାନ କରିବା ନେଇ ନେଲେ ନାହିଁ ଆଖିଦୃଶିଆ ପଦକ୍ଷେପ। ମାମଲା ସୁପ୍ରିମକୋର୍ଟରେ ଅଛି କହି ପରୋକ୍ଷରେ ଆନ୍ଧ୍ରକୁ ଅନୁପ୍ରବେଶର ସୁଯୋଗ ଦେଲେ। ଗୋଟିଏ ଥର ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଡାକି ସଚିବାଳୟରେ ବୈଠକ କରିଥିଲେ ନବୀନ, ହେଲେ ମାମଲା ସମାଧାନ ହେବ କ'ଣ, ଆନ୍ଧ୍ରର ଅନୁପ୍ରବେଶ ବଢ଼ିଲା। ବଂଶଧରା ବିବାଦ, ବଂଶଧରା ନଦୀ ଜଳକୁ ନେଇ ବି ଲାଗି ରହିଛି ବିବାଦ। ବଂଶଧରାର ଉପର ମୁଣ୍ଡର ନେରେଡ଼ିଠାରେ ଆନ୍ଧ୍ର ବ୍ୟାରେଜ ନିର୍ମାଣ ପାଇଁ ଟ୍ରିବ୍ୟୁନାଲର ସବୁଜ ସଙ୍କେତ ପରେ ତଳ ମୁଣ୍ଡରେ ଲୋକଙ୍କ ଚିନ୍ତା ବଢ଼ିଛି। ବଂଶଧରା ଜଳ ବିବାଦ ଟ୍ରିବ୍ୟୁନାଲର ନିଷ୍ପତ୍ତି ଅନୁଯାୟୀ ବ୍ୟାରେଜରେ 2 ମୁଖ୍ୟ ସ୍ଲୁଇସ୍ ଫାଟକ ରହିବ, ତେଣୁ ନେରେଡ଼ିରେ ବ୍ୟାରେଜ ନିର୍ମାଣ ହେଲେ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହେବ, ଅନେକ ପରିବାର ବିସ୍ଥାପିତ ହେବେ। ଏ ଚାରି ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନାକୁ ମୁଖ୍ୟ ଅସ୍ତ୍ର କରି ଆଗକୁ ବଢ଼ିବା ପାଇଁ ଗଠନ ହେବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଆପୋଷ ଆଲୋଚନା ମାଧ୍ୟମରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରାଯାଇପାରିବ, ସେଭଳିଆ ଏକ ଚର୍ଚ୍ଚା ବିଚାର ସେଠି ଆରମ୍ଭ ହୋଇଛି, ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ଆମ ସରକାର ପ୍ରସ୍ତୁତ ଅଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସେଠି ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା କରୁ। ଚବିଶ ବର୍ଷ ଧରି ଏସବୁ ବିବାଦ ସମାଧାନ ପାଇଁ ଆନ୍ତରିକତା ଦେଖାଇ ନଥିବା ବିଜେଡି ନେତା ଏବେ ବିଜେପି ସରକାର ପାଖରୁ ଆନ୍ତରିକତା ଦେଖାଇବା ଦାବି କରୁଛନ୍ତି। ଯୋଉ ବିବାଦ ଆମର ସବୁ ରହିଛି, ମହାନଦୀର ବିବାଦ ଅଛି ଛତିଶଗଡ଼ ସହିତ, ପୋଲାଭରମର ବିବାଦ ଅଛି ଆନ୍ଧ୍ର ସହିତ, ଏବଂ କୋଟିଆ ବିବାଦ ଅଛି, ଏସବୁ ବିବାଦରେ ଡବଲ ଇଞ୍ଜିନିୟର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେ ଆଶା କରିବୁ। ଯଦି ଏମିତି ଅତୀତରେ ଅନେକ କମିଟି ହେଇଛି, କମିଟିର ଆନ୍ତରିକତାର ଆବଶ୍ୟକତା ଅଛି, ଏ କଥାର ସମାଧାନ କରିବାକୁ। ଯେଉଁ କାମ ଚବିଶ ବର୍ଷରେ ହେଲାନି, ଏବେ ନୂଆ ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କେମିତି କରୁଛନ୍ତି ତା ଉପରେ ନଜର। ସମ୍ବଲପୁର ମଳୟ ଭୋଇ, ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।